ଆଇପିଏଲ୍କୁ ବୟକଟ୍ କରିବାକୁ ପୂର୍ବତନ ପାକ୍ କ୍ରିକେଟରଙ୍କ ଅପିଲ। ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ପାକିସ୍ତାନ କରୁଥିବା ବେଳେ ଲଜ୍ଜାଜନକ ପ୍ରଦର୍ଶନ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପାକିସ୍ତାନ ଟିମ୍। ତଥାପି ନିଜର ହାରକୁ ମାନିପାରୁନି ପାକିସ୍ତାନ। ଭାରତ ଉପରେ ବିଷ ଉଗାଳିବାରେ ଲାଗିଅଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଏପରିକି ସେମାନେ ଭାରତୀୟ ଦଳ ଏବଂ ବିସିସିଆଇକୁ ଲଗାତାର ଟାର୍ଗେଟ୍ କରୁଅଛନ୍ତି। ପ୍ରଥମେ କିମ୍ବଦନ୍ତୀ ସ୍ପିନର ସକଲେନ୍ ମୁସ୍ତାକ ଭାରତୀୟ ଦଳକୁ ଚ୍ୟାଲେଞ୍ଜ କରିଥିଲେ, ଆଉ ଏବେ ପୂର୍ବତନ ପାକିସ୍ତାନ ଅଧିନାୟକ ଇଜାମ ଉଲ୍ ହକ୍ ଆଇପିଏଲ୍କୁ ଟାର୍ଗେଟ୍ କରିଛନ୍ତି। ସେ ସାରା ବିଶ୍ୱରେ ବୋର୍ଡ ଏବଂ ଖେଳାଳିମାନଙ୍କୁ ଅପିଲ କରି କହିଛନ୍ତି ଯେ ଇଣ୍ଡିଆନ୍ ଲିଗ୍କୁ ଏକାଡେମୀ ବୟକଟ୍ କରାଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଛାଡ଼ିଦିଅ। ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ଆଇପିଏଲ୍ରେ ଅଂଶଗ୍ରହଣ କରନ୍ତି, କିନ୍ତୁ ଭାରତୀୟ ଖେଳାଳିମାନେ ଅନ୍ୟ କୌଣସି ଲିଗ୍ ଖେଳିବାକୁ ଯାଆନ୍ତି ନାହିଁ। ଏବେ ସମୟ ଆସିଛି ଏହାର ପ୍ରତିବାଦ କରି ଅନ୍ୟ ବୋର୍ଡଗୁଡ଼ିକୁ ମଧ୍ୟ ସେମାନଙ୍କ ଖେଳାଳିଙ୍କୁ ଆଇପିଏଲ୍ ପଠାନ୍ତୁ ନାହିଁ। ଯଦି ବିସିସିଆଇ ବିଶ୍ୱର ଅନ୍ୟ ଲିଗ୍ ପାଇଁ ନିଜ ଖେଳାଳିଙ୍କୁ ପଠାଉ ନାହିଁ, ତେବେ ଅନ୍ୟ ବୋର୍ଡଗୁଡ଼ିକ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେଇ। ଆପଣ ଯଦି ଏହିଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ।